ମାଇ ଗଡ୍, ଏତେ ରାତିରେ ଫୋନଟା ପାଇ ମୁଁ ଏଠି ଆସିକି ଭୁଲ କରିନି ତ? ଆରେ କ'ଣ କରିବି, ବାଇକ୍ଟା ତ ଅନେକ ଦୂର ଦୂର ଆସିଛି। ନାଇଁ ନାଇଁ, କାମ କରିବି, ଷ୍ଟେସନକୁ ଫୋନ କରିଦେବି। ୟେସ୍, ଓ ମାଇ ଗଡ୍, ଆରେ ମୋବାଇଲ ବି ଛାଡ଼ି ଦେଇ ଆସିଛି। ହସ୍ତୁ ମାଇ ଗଡ୍, କ'ଣ କରିବି ଏବେ, ମୁଁ କ'ଣ କରିବି? ଆରେ କେମିତି କେମିତି ମୁଁ ଏମାନଙ୍କ ସହିତ ଏକା ଏକା ଲଢ଼ିବି? ବେପର ଯୁଗରେ ଏଇ ଭାରତରେ ଏଇ ଥିଲା ଦିନେ ମହାଭାରତ, ଏ କଳି ଯୁଗରେ କାଳିଆ କରିବ ଆଉ ଥରେ ପୁଣି ମହାଭାରତ। ଯୁଦ୍ଧ କ୍ଷେତ୍ରରୁ ହି କୁରୁକ୍ଷେତ୍ର, ଯୁଦ୍ଧ କ୍ଷେତ୍ର ହବ ଶ୍ରୀ କ୍ଷେତ୍ର, କଳି ପରେ ଆସିବାକୁ ସତ୍ୟ। ଇନ୍ସପେକ୍ଟର, ଏତେ ଶୀଘ୍ର ଭିକି ଦାଲରେ ବସିଗଲୁ? ସ୍କ୍ରାଉଣ୍ଡେଲ ଭିକି, ତୁ ତାହେଲେ ଚାଲ କରି ମୁଁ ଫୋନଟା କରିଥିଲି। ଭାବେ କ'ଣ ପାଇଁ ଏ ଭିକି ପାଗରେକୁ ଗୋଟା ରାତି ଥାନାରେ ଅଟକା ରଖି ତୁ ଯୋଉ ବାହାଦୁରୀ ଦେଖେଇଛୁ ସେଥିପାଇଁ ତତେ ପୁରସ୍କାର ଦବା ପାଇଁ। ଏ ଭିକି ପାଇକରାଏ, ଆମେ ତୋର ବି ମନେ ରଖେ ଦରକାର, ମୁଁ ବି ଗୋଟେ ସିଂହର ଛୁଆ, ଆଉ ତୋ ଭଳି ବଦମାସ ଗୁଣ୍ଡା ମାନଙ୍କୁ କେମିତି ଶାସନ କରାଯାଏ ସେଟା ବେଶ ଭଲ ଭାବରେ ମୋତେ ଜଣା। ଭାରତରେ ପୁଣି ମହାଭାରତ, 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 ଭାରତରେ ପୁଣି ମହାଭାରତ। ରଘୁପତି ରାଘବ ରାଜ ପତିତ ପାବର ସୀତା, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ଓ ମାଇ ଗଡ୍, ଏତେ ରାତିରେ ଫୋନଟା ପାଇ ମୁଁ ଏଠି ଆସିକି ଭୁଲ କରିନି ତ? ଆରେ କ'ଣ କରିବି, ବାଇକ୍ଟା ତ ଅନେକ ଦୂର ଦୂର ଆସିଛି। ନାଇଁ ନାଇଁ, କାମ କରିବି, ଷ୍ଟେସନକୁ ଫୋନ କରିଦେବି। ୟେସ୍, ଓ ମାଇ ଗଡ୍, ଆରେ ମୋବାଇଲ ବି ଛାଡ଼ି ଦେଇ ଆସିଛି। ହସ୍ତୁ ରହିଛୁ, କ'ଣ କରିବି ଏବେ ମୁଁ କ'ଣ କରିବି? ଆରେ କେମିତି କେମିତି ମୁଁ ଏମାନଙ୍କ ସହିତ ଏକା ଏକା ଲଢ଼ିବି? ବେପର ଯୁଗରେ ଏଇ ଭାରତରେ ଏଇ ଥିଲା ଦିନେ ମହାଭାରତ, ଏ କଳି ଯୁଗରେ କାଳିଆ କରିବ ଆଉ ଥରେ ପୁଣି ମହାଭାରତ। ଯୁଦ୍ଧ କ୍ଷେତ୍ରରୁ ହି କୁରୁକ୍ଷେତ୍ର, ଯୁଦ୍ଧ କ୍ଷେତ୍ର ହବ ଶ୍ରୀ କ୍ଷେତ୍ର, କଳି ପରେ ଆସିବାକୁ ସତ୍ୟ। ଇନ୍ସପେକ୍ଟର, ଏତେ ଶୀଘ୍ର ଭିକି ଦାଲରେ ବସିଗଲୁ? ସ୍କ୍ରାଉଣ୍ଡେଲ ଭିକି, ତୁ ତାହେଲେ ଚାଲ କରି ମୁଁ ଫୋନଟା କରିଥିଲି। ଭାବେ କ'ଣ ପାଇଁ ଏ ଭିକି ପାଗରେକୁ ଗୋଟା ରାତି ଥାନାରେ ଅଟକା ରଖି ତୁ ଯୋଉ ବାହାଦୁରୀ ଦେଖେଇଛୁ ସେଥିପାଇଁ ତତେ ପୁରସ୍କାର ଦବା ପାଇଁ। ଏ ଭିକି ପାଇକରାଏ, ଆମେ ତୋର ବି ମନେ ରଖେ ଦରକାର, ମୁଁ ବି ଗୋଟେ ସିଂହର ଛୁଆ, ଆଉ ତୋ ଭଳି ବଦମାସ ଗୁଣ୍ଡା ମାନଙ୍କୁ କେମିତି ଶାସନ କରାଯାଏ ସେଟା ବେଶ ଭଲ ଭାବରେ ମୋତେ ଜଣା।
ପରେ ପୁଣି ମହାଭାରତ ଭାରତରେ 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 ପୁଣି ମହାଭାରତ ରଘୁପତି ରାଘବ ରାଜାରାମ ପତିତ ପାବର ସୀତା ରାମ ନାମ ସତ୍ୟ ହେ ହରି ନାମ ସତ୍ୟ ହେ।